ଗାଁର ନାମ ଥିଲା ଚନ୍ଦ୍ରପୁର। ଦେଖିବାକୁ ସାଧାରଣ, କିନ୍ତୁ ଏହି ଗାଁରେ ଗୋଟିଏ ଏମିତି ଘଟଣା ଥିଲା ଯାହା ରାତି ହେଲେ ଲୋକଙ୍କ ହୃଦୟକୁ ଭୟରେ ଭରି ଦେଉଥିଲା। ଗାଁର ଶେଷ ସୀମାରେ ଥିଲା ଗୋଟିଏ ପୁରୁଣା ଭଙ୍ଗା ଘର। ଘରର କାନ୍ଥ ଫାଟି ଯାଇଥିଲା, ଛାତରୁ ଲତାପତ୍ର ଝୁଲୁଥିଲା। ଲୋକେ ଏହି ଘରକୁ ନୀରବ ଘଣ୍ଟିର ଘର ବୋଲି କହୁଥିଲେ। କୁହାଯାଉଥିଲା ପ୍ରତିଦିନ ରାତି 12ଟା ବାଜିବା ମାତ୍ରେ ସେ ଘରରୁ ଘଣ୍ଟିର ଶବ୍ଦ ଆସେ। ତେଣୁ ଗ୍ରାମର ପିଲାଠୁ ଆରମ୍ଭ କରି ବଡ଼ ଯାଏ ସେହି ଦିଗକୁ କେବେ ବି ଯାଉନଥିଲେ। ସେହି ସମୟରେ ଗାଁକୁ ଆଦିତ୍ୟ ଆସିଲେ। ସେହି ଗାଁର ନୂତନ ଶିକ୍ଷକ ହୋଇ ପିଲାଙ୍କୁ ପଢ଼ାଇଲେ। ଗୋଟିଏ ଦିନ ଆଦିତ୍ୟ ଜଣେ ପିଲାକୁ ପଚାରିଲେ, ଆରେ ବୁବୁନା, ମୁଁ ପ୍ରତିଦିନ ରାତିରେ ଗୋଟିଏ ଘଣ୍ଟିର ଶବ୍ଦ ଶୁଣୁଛି। ସେଥିପାଇଁ ମୁଁ ସେହି ଦିଗ ଆଡ଼କୁ ଯାଇ ଦେଖିଲି କେହି ବି ଲୋକ ନାହାନ୍ତି, ହେଲେ ଘଣ୍ଟିଟା ଆପେ ଆପେ ହଲୁଛି। କେବଳ ସେତିକି ନୁହେଁ, ଗ୍ରାମର ଶେଷ ଆଡ଼କୁ ବି ଘଣ୍ଟିର ଶବ୍ଦ ଶୁଣୁଛି। ଭାବରେ ମୁଁ 2 ଥର ଶୁଣିଛି। ତୁ ଏହି ବିଷୟରେ କିଛି ଜାଣିଛୁ କି ବାବା? ବୁବୁନା କହିଲା, ସାର୍ ମୁଁ ବି ଶୁଣିଛି, ହେଲେ ମୋତେ କିଛି ଜଣା ନାହିଁ। ହେଲେ ଆମ ଗାଁ ମଧୁକାକାକୁ ପଚାରିବ, ସେ କହିବେ। କାରଣ ସେ ହିଁ ଆମକୁ କୁହନ୍ତି ସେ ଘରକୁ କେବେ ବି ଯିବନି, ସେଠି ନକାରାତ୍ମକ ଶକ୍ତି ରହୁଛି। ଏହା ଶୁଣିବା ମାତ୍ରେ ଆଦିତ୍ୟ ସବୁ କଥା ଜାଣିବ ବୋଲି ଆଗ୍ରହ ହେଲା। ମଧୁକାକା ହେଉଛନ୍ତି ଗ୍ରାମର ପୁରୁଖା ଲୋକ, ସେଥିପାଇଁ ସମସ୍ତେ ମଧୁକାକାକୁ ସମ୍ମାନ ଓ ବିଶ୍ୱାସ କରନ୍ତି। ଦିନେ ଆଦିତ୍ୟ ମଧୁକାକାଙ୍କୁ ଘଣ୍ଟି ବିଷୟରେ ପଚାରିଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ କୁହନ୍ତି, ଏ ବାବୁ, ତମେ ଆମ ଗାଁକୁ ଆସିଛ ପିଲାଙ୍କୁ ପଢ଼େଇବାକୁ, ସେଥିରେ ମନ ଦିଅ, ଆଉ କୌଣସି କଥାରେ ମୁଣ୍ଡ ଦିଅ ନାହିଁ। ଏମିତି ଭାବରେ ଆଦିତ୍ୟକୁ ଟାଣ କଥାରେ କହିଲେ। କିନ୍ତୁ ଆଦିତ୍ୟ ମନରେ ବସା ବାନ୍ଧି ସାରିଲାଣି। ସେହି ଦିନ ରାତିରେ ଗୋଟିଏ ଛୋଟ ଟର୍ଚ୍ଚଟେ ଧରି ଗାଁର ଶେଷ ମୁଣ୍ଡରେ ଥିବା ଘର ଭିତରକୁ ଗଲା। ମନରେ ଆଗ୍ରହ ଯେମିତି ଭାବରେ ବଢ଼ି ଚାଲିଛି, ଭୟ ମଧ୍ୟ ବଢ଼ି ଚାଲିଛି। ଆଦିତ୍ୟର ଗୋଡ଼ କୋଉ ଗୋଟିଏ ଜିନିଷ ଉପରେ ପଡ଼ିଗଲା। ତଳୁ ଉଠେଇ ଦେଖେ ତ ମା ପୁଅର ସୁନ୍ଦର ଫଟୋଟିଏ। ସେହି ସମୟରେ ଶବ୍ଦ ଆସିଲେ, କିଏ ମୋର ଏଇ ଭଙ୍ଗା ଘରେ? କହେ, ମା, ମୁଁ ଆଦିତ୍ୟ, ତମେ ମୋତେ ଜାଣିନ, ମୁଁ ବି ତମକୁ ଜାଣିନି କି କେବେ ବି ଏହି ଗାଁରେ ଦେଖିନି। ମୁଁ ମାସେ ହେଲାଣି ଏହି ଗାଁକୁ ଆସିଲିଣି। ପ୍ରତିଦିନ ରାତିରେ ଏହି ଘରୁ ଘଣ୍ଟିର ଶବ୍ଦ ଆସୁଛି, ହେଲେ ମୋତେ ତ ଏଠି ଘଣ୍ଟି ଦେଖାଯାଉନି। ହଁ ମା, ଏହି ଶବ୍ଦ ଶିବ ମନ୍ଦିରରୁ ବି ଆସୁଛି। ଘରଟି ପୁରାପୁରି ଅନ୍ଧାର। ଆଦିତ୍ୟ ସୁମିତ୍ରାର ମୁହଁକୁ ଠିକ୍ ଭାବରେ ଦେଖିପାରୁନି। ଆଦିତ୍ୟ ପଚାରେ, ଏହି ଫଟୋରେ ଯିଏ ଅଛନ୍ତି ସେ କୁଆଡ଼େ ଯାଇଛନ୍ତି କି? ସୁମିତ୍ରା ଶୁଣିବା ମାତ୍ରେ ଭୋ ଭୋ କରି କାନ୍ଦି କହେ, ମୋ ପୁଅ ଆଉ ଆସିବନି, ସେ ସବୁଦିନ ପାଇଁ ଶୋଇପଡ଼ିଛି। ଆଦିତ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରେ, ମା, ଏସବୁ କେମିତି ହେଲା? ସୁମିତ୍ରା କହେ, ଏହି ଗ୍ରାମ ଲୋକମାନେ ମୋ ନୀଳେଶକୁ ମାରିଦେଲେ। ଆଦିତ୍ୟ କହେ, ଯେଉଁମାନେ ମାରିଛନ୍ତି ତାଙ୍କୁ ଦଣ୍ଡ ଦିଆଗଲାଣି କି ନାହିଁ? ସୁମିତ୍ରା କାନ୍ଦିକି କହେ, ସେମାନେ ଆଜି ବି ଖୋଲା ଆକାଶ ତଳେ ବୁଲୁଛନ୍ତି। ଆଦିତ୍ୟ କହେ, ତେବେ ତମେ ମଧୁକାକାଙ୍କ ଠାରୁ ସାହାଯ୍ୟ ମାଗିଥାନ୍ତ। ସୁମିତ୍ରା ଯେମିତି ମଧୁର ନାମ ଶୁଣିଛି ସେ ରାଗିଯାଇ କମ୍ପନ କଣ୍ଠରେ କହେ, ନାଟର ଗୋବର୍ଦ୍ଧନ ସିଏ ଭଲ ଲୋକ ହେବାର ମୁଖା ପିନ୍ଧି ଏତେ ଦିନ ଯାଏ ଆରାମରେ ବଞ୍ଚିଛି। ମୁଁ ଚାହିଁଥିଲେ ବୁଢ଼ାକୁ ଆଉ ତା ନାତିକି ମାରି ସାରନ୍ତେଣି। ତାର କାରନାମା ଗ୍ରାମର ପ୍ରତ୍ୟେକ ଲୋକ ଜାଣିବେ ବୋଲି ମୁଁ ଆଜି ଯାଏ ତାଙ୍କୁ ମାରିନି। ବୁଢ଼ାକୁ 90 ହେଲାଣି, ହେଲେ ସେ ଏବେ ବି ବଞ୍ଚିଛି, ମରିନି। କାହିଁକି ଜାଣିଛୁ? ପ୍ରଭୁ ଶିବ ଅଛନ୍ତି, ସମସ୍ତେ ଜାଣିବେ ପ୍ରକୃତ ରୂପ, ତାପରେ ଯାଇକି ମରିବ। ଆଦିତ୍ୟ ପଚାରେ, ପ୍ରକୃତ ଘଟଣା ମୋତେ କୁହନ୍ତୁ। ସୁମିତ୍ରା କହେ, ଆଜିକୁ ପ୍ରାୟ 5 ବର୍ଷ ତଳର ଘଟଣା। ମୋ ପୁଅ ପ୍ରତିଦିନ ରାତିରେ ଶିବ ମନ୍ଦିରରେ ଆରାଧନା କରି ଗୋଟିଏ ଥର ଘଣ୍ଟି ବଜାଏ। ସେଦିନ ମଧ୍ୟ ଯାଇଥିଲା। ତାର ପୂଜା ସାରିକି ଘରକୁ ଫେରିବା ପାଇଁ ବାହାରୁଥିଲା। ସେ ଦେଖିଲା ମଧୁକାକାର ନାତି ମୁକେଶ ମନ୍ଦିରର ଦାନ ବାକ୍ସରୁ ଟଙ୍କା ଚୋରି କରିବା ସହ ଶିବଙ୍କର ସୁନ୍ଦର ହାରଟିଏ ଚୋରି କଲା। ଏସବୁ ଦେଖି ମୋ ପୁଅ ନୀଳେଶ ମୋତେ ସବୁ କଥା ଜଣେଇଲା। ତା ପରଦିନ ଗ୍ରାମସଭା ଡକେଇଲା ନୀଳେଶ। ସେହି ସମୟରେ ପୂଜାରୀ ମଧ୍ୟ ଆସି ପହଞ୍ଚି କହିଲେ, ସର୍ବନାଶ, ହୁଣ୍ଡିରୁ ଟଙ୍କା ନାହିଁ କି ପ୍ରଭୁଙ୍କ ବେକର ହାର ବି ନାହିଁ। ନୀଳେଶ କହିଲା, ମୁଁ ଏଥିପାଇଁ ସଭା ଡକେଇଛି, କାରଣ ମୁଁ ଜାଣିଛି ଚୋରି କିଏ କରିଛି। ଚୋରି ମଧୁକାକାଙ୍କ ନାତି ମୁକେଶ କରିଛି। ସମସ୍ତେ ଆଶ୍ଚର୍ଯ୍ୟ, ଭଦ୍ରଲୋକର ନାତି ହୋଇ ଏମିତି ନୀଚ କାମ କେମିତି କରିପାରିବେ? ମୁକେଶ କହେ, ସମସ୍ତେ ଜାଣିଛନ୍ତି ସବୁଦିନ ରାତିରେ ଶିବ ମନ୍ଦିରକୁ ନୀଳେଶ ଯାଇ
ଆରାଧନା କରେ, ତାପରେ ଗୋଟିଏ ଥର ଘଣ୍ଟ ବଜାଏ। କାଲି ମଧ୍ୟ ରାତିରେ ସମସ୍ତଙ୍କୁ ଘଣ୍ଟି ଶବ୍ଦ ନିଶ୍ଚୟ ଶୁଣାଯାଇଥିବ। ଗ୍ରାମର ଜଣେ ଲୋକ ପଚାରିଲେ, ତେବେ ନୀଳେଶ କାହିଁକି ସଭା ଡକେଇ ଚୋରିର ପ୍ରଶ୍ନ ଉଠେଇଲା? ମୁକେଶ କହିଲା, ଆଜ୍ଞା, ସେ ନିଜେ ବି ଜାଣିଛି ଯେ ସବୁଦିନ ମନ୍ଦିରକୁ ଯାଏ, ସେଥିପାଇଁ ତ ଆଙ୍ଗୁଠି ନୀଳେଶ ଉପରକୁ ଉଠିବା ଆଗରୁ ସଭା ଡକେଇ ଦେଲା, ଯାହା ଫଳରେ ଆପଣମାନେ ତାକୁ ବିଶ୍ୱାସ କରିବେ। ନୀଳେଶ ଚିଲେଇକି କହେ, ଚୋରି ମୁଁ ନୁହଁ, ତୁ କରିଛୁ। ସେହି ସମୟରେ ନିଧିଆ ଦୌଡ଼ି ଆସି କହେ, ଆଜ୍ଞା, ମୁଁ ସୁମିତ୍ରା ମାଉସୀଙ୍କ ଘର ଦେଇ ଆସୁଥିଲି। ତାଙ୍କ ଘର ପାଖରେ ଏହି ସୁନାହାରଟା ପାଇଲି। ମୁଁ ମାଉସୀଙ୍କୁ ପଚାରିଲି, ସେ କହିଲେ ଏଇଟା ମୋର ନୁହଁ। ପୂଜାରୀ ଆସି ହାରଟାକୁ ଚିହ୍ନି କହିଲେ, ଆରେ ଏଇ ହାରଟା ଶିବଙ୍କ ଗଳାରେ ମୁଁ ପିନ୍ଧେଇଛି। ମୁକେଶ କହେ, ସବୁ ପ୍ରମାଣ ନୀଳେଶ ବିରୁଦ୍ଧରେ ଯାଉଛି, ତେବେ ଚୋରି ସିଏ ହିଁ କରିଛି। ମଧୁକାକା କହେ, କିରେ ନୀଳେଶ, ତୁ ପଣସ ଖାଇ ମୋ ନାତି ମୁଣ୍ଡରେ ଅଠା ବୋଳୁଛୁ। ଗ୍ରାମବାସୀମାନେ କୁହନ୍ତି, ନୀଳେଶକୁ ଜେଲ୍ ପଠାଅ। ଯିଏ ମନ୍ଦିରକୁ ଛାଡ଼ୁନି ସିଏ ଘରକୁ କ'ଣ ଛାଡ଼ିବ? ନୀଳେଶ ଅପମାନ ସହି ନ ପାରି ସେହିଦିନ ରାତିରେ ଶିବଙ୍କ ଆଗରେ ସେହି ଘଣ୍ଟିରେ ଦଉଡ଼ି ଦେଇ ମରିଗଲା। ଘଟଣା କହିସାରିବା ପରେ ସୁମିତ୍ରା ଭୋ ଭୋ କରି କାନ୍ଦି କହିଲା, ମୁଁ ମୋ ନୀଳେଶକୁ ବଞ୍ଚେଇ ପାରିଲିନି। ଆଦିତ୍ୟ ଆଖି ଛଳ ଛଳ କରି ପଚାରେ, ହେଲେ ମା, ନିଧିଆ ତମ ଘର ପାଖରେ ହାର ପଡ଼ିଥିବାର ଦେଖି ପଚାରିଲା, ସେ ହାର ତମର କି ନାହିଁ? ସୁମିତ୍ରା କହେ, ପୁଅ, ସେଦିନ ନିଧିଆକୁ ମୋ ଘରର ଆଖପାଖରେ ବି ଦେଖିନି। ଏସବୁ ମୁକେଶର ଯୋଜନା, କାରଣ ସେ ଜାଣିସାରିଥିଲା ମୋ ପୁଅ ସଭା ଡକେଇ ସବୁ କଥା ଜଣେଇବ। ସେଥିପାଇଁ ମୋ ପୁଅକୁ ଫସେଇବା ପାଇଁ ଏସବୁ ଷଡ଼ଯନ୍ତ୍ର ତାର। ସବୁ କଥା ଶୁଣିସାରିବା ପରେ ଆଦିତ୍ୟ ଥରି ଥରି ଘରକୁ ଆସିଯାଏ। ସକାଳ ପାହିବା ମାତ୍ରେ ସଭା ଡକେଇ ସବୁ କଥା ଜଣାଏ। 5 ବର୍ଷ ତଳେ ମନ୍ଦିର ଚୋରିର ପ୍ରକୃତ ଚୋର ବିଷୟରେ। ମଧୁକାକା କହେ, ଏ ପିଲା, ଗାଁ ଲୋକମାନଙ୍କ ଆଗରେ ନ୍ୟାୟ ହେଇଥିଲା। ଆଉ ଏଇ କଥା ବି ସମସ୍ତେ ଦେଖିଛନ୍ତି, ସବୁ ପ୍ରମାଣ ନୀଳେଶ ବିରୁଦ୍ଧରେ ହିଁ ଯାଇଥିଲା। ଆଦିତ୍ୟ ଚିତ୍କାର କରି କହେ, ପ୍ରମାଣକୁ ବଦଳେଇବାକୁ କେତେ ସମୟ ଲାଗେ? ସବୁ ଗ୍ରାମବାସୀ ଟୁପୁରୁ ଟାପର ହେଲେ। ନିଧିଆ ଆସି କହେ, ଆଜ୍ଞା, ଲୋଭରେ ପଡ଼ି 5 ବର୍ଷ ତଳେ ମିଥ୍ୟା କହିଥିଲି। ସେଦିନ ମୁଁ ସୁମିତ୍ରା ମାଉସୀଙ୍କ ଘର ଆଡ଼କୁ ଯାଇନଥିଲି। ଏସବୁ ଯୋଜନା ମଧୁକାକା ଆଉ ମୁକେଶ ବାବୁଙ୍କର ଥିଲା। ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ସବୁ ଘଟଣା ଶୁଣିସାରିବା ପରେ ଗ୍ରାମବାସୀମାନେ ମଧୁକାକା ଓ ମୁକେଶକୁ ଜେଲକୁ ପଠେଇ ଦେଲେ। ସେଦିନ ସମ୍ପୂର୍ଣ୍ଣ ଭାବରେ ରହସ୍ୟର ପର୍ଦ୍ଦାଫାଶ ହେଲା। ଖୁସି ହୋଇ ସୁମିତ୍ରାଙ୍କ ଘରକୁ ଯାଇ ଦେଖେ ତ କେହି ନାହାନ୍ତି। ଭାଙ୍ଗି ଯାଇଥିବା ମା ପୁଅଙ୍କ ଫଟୋ ଅତି ସୁନ୍ଦର ଭାବରେ କାନ୍ଥରେ ଟଙ୍ଗା ଯାଇଛି। ଚକିତ ହୋଇ ଆଦିତ୍ୟ ବାହାରକୁ ଆସି ସ୍ତବ୍ଧ ଭାବରେ ଠିଆ ହେଇଯାଏ। ସେହି ବାଟେ ଦେଇ ଜଣେ ବୁଢ଼ୀ ମାଉସୀ ଯାଉଥିଲେ। ସେ କୁହନ୍ତି, ଆରେ ପୁଅ, ସୁମିତ୍ରା ମୋର ଭଲ ସାଙ୍ଗ ଥିଲା, ହେଲେ ପୁଅର ମର ଶରୀରକୁ ଦେଖି ସେହିଠି ତାର ପ୍ରାଣ ଚାଲିଗଲା। ମଧୁକାକା ଆମ ସମସ୍ତଙ୍କୁ ଏଠି ତାର ଆତ୍ମା ରହୁଛି ବୋଲି କହୁଥିଲେ। ସେଥିପାଇଁ ତ ଏହି ପଟକୁ କେହି ବି ଆସନ୍ତିନି। ହେଲେ ଆଜି ନୀଳେଶକୁ ନ୍ୟାୟ ମିଳିଛି, ସେଥିପାଇଁ ମୁଁ ଆସିଛି ପୁରୁଣା ସ୍ମୃତିକୁ ମନେ ପକାଇବାକୁ। ସବୁ ଶୁଣିବା ପରେ ଆଦିତ୍ୟ ସେହିଠାରେ ବସିପଡ଼େ। ଧୀରେ ଧୀରେ ସବୁ ଘଟଣା ଭୁଲିଯାଆନ୍ତି ଗ୍ରାମବାସୀ। ପୁନର୍ବାର ନିଜ ଜୀବନକୁ ଚଳଚଞ୍ଚଳ କରିଦିଅନ୍ତି। ହେଲେ ଏବେ ବି ଅସ୍ପଷ୍ଟ, ଯଦି ସୁମିତ୍ରା ମରିଯାଇଥିଲେ, ତେବେ ସେ ଘରେ ଆଦିତ୍ୟ କାହା ସହିତ କଥା ହେଉଥିଲା? କ'ଣ ସତରେ ସୁମିତ୍ରାର ଆତ୍ମା, ନା ସେ ମାଉସୀ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ।